जय श्री साई। श्री शिरडी साई बाबा भक्त मान अनुभूति को नहीं डीटीवी ओडिया एक नूतन प्रयास अनुभव रे साई बाबा। आज अध्याय पुणी जड़े भक्त अनुभव कहानी कथा शुणा। सी हेले कैलाश कानन को पेशारे वकिलाती करती हाइकोर्ट आडवोकेट भुवनेश्वर रे घर चैंबर भुवनेश्वर रे सबुदिन सी कटक भुवनेश्वर जावासवा करती। सत कह गले सीए शिरडी साई बाबा को बेसी जाणी नथिले कि तांको प्रति तांकर एते आस्था कि श्रद्धा आसी नथिला। किंतु तांकर पत्नी सीए बाबा को बहुत भरोसा कर जाइथिले। बाबा प्रति तांकर बहुत श्रद्धा बढ़ीला। सबुबले पगल पड़ी सी खाली साई बाबा होते घरे बाबा पूजा पाठ चलता। कैलाश बाबू जदिओ बाबा से भरोसा कर न था किंतु सी बहुत ईश्वर विश्वासी लोक। शिवंक पूजा करती, शिवंर जो महाशिवरात्रि से निर्जल उपवास करती, तेणु सी ईश्वर विश्वासी। किंतु बाबा सत्ता को सी निजे अनुभव करो पर्यंत एमती गोटे घटना घटी नाला। से घटना को मन पकड़े मोर से भजन दुईधाड़ी आसे साई दयालम साई कृपालम साई अनंत त्रिगुण स्वरूपम नमो साईनाथम नमो साईनाथम नमो साईनाथम नमो साईनाथम। यही भजन टीर सीडी जो जो सीडी से कि आज भी कैलाश बाबू घर सका जो से बाजे से सीडीटा से सांगे सांगे कैलाश बाबू से दिन 2011 से घटनाटा मन पड़ जाए। जहाँ पर सीए बाबा सत्ता को मर्मे मर्मे अनुभव कर बाबा आश्रित हो जाइंट से दिन ठार 2011 मसीहा कथा। सेतर धर्म प्रतिनिधि बहुत चाहू था नुआ बर्षे शिरडी रे बाबा शिरडी माटी में कैलाश बाबू भी हाँ मारि था जीवाई पूर्व सब टिकेट हो जाए गेस्ट हाउस बुक हो जाए सी तो कोर्ट जाती कोर्ट रू खरारे दौड़ी आसला पुणी सांगे सांगे बाहर से तो शीत दिन सी से दिन टिकेट होता है कोणार्क ट्रेन में भुवनेश्वर रु कोणार्क धरवे पुणे ओल्लैबे पुणे रु शिरडी जी जेहेतु धर्मपत्नी बाबा पाखक जावाई बहुत उत्साह सहित था सीए विभिन्न प्रकार खाइबा जिनस सबू रेडी था कारण ट्रेन जर्णीटा लंबा जमती ट्रेन जात्राटा बहुत भल लगे से बाबा बही विभिन्न प्रकार खाद्यपेय सबू धरी पैकिंग कर अपेक्षा कर कैलाश बाबू कोर्ट रू फेरिले से माने जल्दी तांकर काम सरले पैकिंग हो जाने ट्रेन धरवे। आज भी कैलाश बाबू से कथा मन अच्छी सी आसी कटक रू पहुँची सांगे सांगे कौन खाई प्रस्तुत हो गले जावाई तीन टा बेले कोणार्क ट्रेन छाड़े भुवनेश्वर रू से स्टेशन में पहुँचीगले ट्रेन में बसीगले। तांकर धर्मपत्नी जो बहुत किसी जिनस खाइबा जिनस बनईकी आनी से गुड़ा सब राति पर्यंत जोटा कि ट्रेन खाइबा खाइबेनि से माने घर खाइबा खाइबे। तापर ट्रेन में बसला परे सेठू चा आसीगला किसी मिक्सचर मुढ़ी मसला एमती सब जो घर बनईकी आनी सब खाइबा आरंभ कले बहुत खुशी जाइंट घंटे देढ़ घंटा ट्रेन क्रस कर कैलाश बाबूर हठात पेट भितर केमती गोटे जंत्रणा जमी लगला जमती डिसेंट्री डायरिया आरंभ हो गला। अनेक थर सी पायखाना जीवा आरंभ कले माने थरे दि थर नुह हठात कौन है जमती फूड पॉइजनिंग सी आउ सीट रे बसी पारे जितेबाला एमती आरंभ है सी भी हठात बुझी पारे एमती कहीं धर्मपत्नी भी बुझीपारे आउ कौन यो जहाँ सब आनी जो खाइबा खाई एमती है कौन पर एमती है किसी बुझी ना कि सीए सीट को आसी बसवे दुई मिनिट बस कि नहीं पुणी जी टॉयलेट को एते मात्र जो डायरिया पर होगा फूड इन्फेक्शन हो जाए फूड पॉइजनिंग होगा भाया है कष्टे मस्टे सी जो ब्रह्मपुर जाए जा पूर्व सी बहुत विकल हो कहले मुझे शिरडी मुझे ब्रह्मपुर स्टेशन रू फेरिकी गाड़ी करी पलि जाऊँ भुवनेश्वर तुम्हें जाकि शिरडी देखिकी आस तांको धर्मपत्नी कहले जदि फेर ताल आम दुईज जाक ब्रह्मपुर स्टेशन रू बाहरी पलि आका कहीं शिरडी जी एमती पत्नी बाबा को डाकू था ये कौन है ये खुशी आम आसीचु नुआ बर्ष शिरडी रहीबू एमती कौन घटला किसी भाभी पार ना
ସେ ଭିତରେ ତାଙ୍କର ଜଣେ ବନ୍ଧୁ, ଡାକ୍ତର ବନ୍ଧୁ କୈଳାସ ବାବୁଙ୍କର, ଯିଏକି ଡକ୍ଟର ଲଳିତ ବେହେରା, ସିଏ ବି ଜଣେ ବାବାଙ୍କ ଭକ୍ତ, ବହୁତ ଭଲ ଡାକ୍ତର ଭୁବନେଶ୍ୱରର, ତାଙ୍କ ବନ୍ଧୁ, ତାଙ୍କୁ ସିଏ ସେଇଠୁ ଷ୍ଟେସନରୁ ଯେତେବେଳେ ଟ୍ରେନ୍ ଚାଲିଥାଏ ତାଙ୍କ ପତ୍ନୀକୁ କହିଲେ ଯେ ଲଳିତ ବାବୁଙ୍କୁ ଫୋନ୍ କରି ଟିକିଏ ବୁଝିବା ପାଇଁ। ଲଳିତ ବାବୁଙ୍କୁ ଯେତେବେଳେ ତାଙ୍କ ଧର୍ମପତ୍ନୀ ଫୋନ୍ କଲେ, ସେତେବେଳକୁ ବ୍ରହ୍ମପୁର ଷ୍ଟେସନ ହୋଇନଥାଏ, ତା ପୂର୍ବରୁ ଯେତେବେଳେ ସେ ଫୋନ୍ କଲେ ଯେ ଏମିତି ଅସୁବିଧା ହୋଇଛି, ସିଏ ଆଉ ବସିପାରୁନାହାନ୍ତି, ତାଙ୍କର ଫୁଡ୍ ପଏଜନିଂ ହୋଇଯାଇଛି, ମାନେ ପାଞ୍ଚ ମିନିଟ୍ କି ପାଞ୍ଚ ମିନିଟ୍ ସିଏ ଯାଉଛନ୍ତି ୱାସରୁମ୍କୁ, କ'ଣ କରିବେ, ଆମେ ଶିରିଡ଼ି ଯାଉଛୁ, କ'ଣ କେମିତି ହେବ। ଲଳିତ ବାବୁ କହିଲେ ଯେ ତାଙ୍କର କମ୍ପାନୀ, ତାଙ୍କର ଗୋଟେ ମେଡ଼ିସିନ୍ କମ୍ପାନୀ ଅଛି, ଯିଏକି ସିଏ ସେଇ ଷ୍ଟେସନରେ ତ କରିପାରିବେନି, ଆଉ ଗୋଟେ ବିଜୟନଗର ଷ୍ଟେସନ ପାଖରେ ସିଏ ଆରେଞ୍ଜ କରିଦେବେ, ତାଙ୍କର ଲୋକ ଆସିକି ଦେଇ ଯାଇପାରିବେ, ଦେଖି ଦେଇଯାଇପାରିବେ। କିନ୍ତୁ ତା ପୂର୍ବରୁ ଲଳିତ ବାବୁ ତାଙ୍କର ଧର୍ମପତ୍ନୀଙ୍କୁ, କୈଳାସ ବାବୁଙ୍କ ଧର୍ମପତ୍ନୀଙ୍କୁ କହିଲେ ଯେ ଆପଣ ଟିଟିକୁ କୁହନ୍ତୁ, ଯିଏ ଆସୁଛି ଟିଟି ତାଙ୍କୁ କୁହନ୍ତୁ ଏମିତି ହୋଇଛି, ସିଏ ତୁରନ୍ତ ଡାକ୍ତର ଡାକିଦେବେ। ଯେତେବେଳେ ଏକଥା କହିଲେ ତାହେଲେ ତାଙ୍କ ଧର୍ମପତ୍ନୀଙ୍କ ବି ଟିକିଏ ସାହସ ଆସିଲା। ସେତେବେଳକୁ ବ୍ରହ୍ମପୁର କ୍ରସ୍ କରିକିରି ଗାଡ଼ି ଆଗକୁ ଗଲାଣି, କାରଣ ସେମାନେ ତ ଭାବିଥିଲେ ଯେ ବ୍ରହ୍ମପୁରରୁ ଫେରିକିରି ପଳେଇ ଆସିବେ ଟ୍ୟାକ୍ସି କରିକିରି। ଟ୍ରେନ୍ ଆଗକୁ ଗଲାଣି, ତାଙ୍କର କିଛି ମାନେ ସେମିତି କମିନି, କୌଣସି ପ୍ରକାର ପରିସ୍ଥିତି ସୁଧୁରିନି, ଆଙ୍କ ପାଖରେ ଔଷଧ ବି ନାହିଁ। ତାପରେ ଏହି ସମୟରେ ଯେତେବେଳେ ଟ୍ରେନ୍ ଆଗକୁ ଚାଲିଛି, ଯେତେବେଳେ ଟିଟି ଆସିଲେ, ତାଙ୍କ ଧର୍ମପତ୍ନୀ ଟିଟିକୁ କୈଳାସ ବାବୁଙ୍କ ଅବସ୍ଥା ବିଷୟରେ କହିଲେ, ସେତେବେଳକୁ କୈଳାସ ବାବୁଙ୍କର ଠିଆ ହେବାକୁ ଆଉ ଶକ୍ତି ନାହିଁ। ତାଙ୍କର ଏତେ ଦେହ ଖରାପ ହୋଇଯାଇଛି, ଫୁଡ୍ ପଏଜନିଂ ହୋଇକି ଏତେ ଥର ସିଏ ଡିସେଣ୍ଟ୍ରି, ଯେଉଁ ଡାଇରିଆ ପରି ହୋଇଗଲାଣି, ତାଙ୍କର ଆଉ ଠିଆ ହେବାର ଶକ୍ତି ନାହିଁ। ତାଙ୍କର ପାଟି ଅଠା ହୋଇଯାଉଛି, ଟୋପେ ଟୋପେ ପାଣି ପିଉଛନ୍ତି, ତାଙ୍କ ପାଖେ କିଛି ନାହିଁ। ସେମାନେ ତ ଭାବିନାହାନ୍ତି ଏମିତି ଗୋଟେ ପରିସ୍ଥିତି ଆସିବ ବୋଲି, ସେମାନେ କିଛି ରଖିନାହାନ୍ତି, ଯେଉଁଟା ଲେମ୍ବୁ ଚିନି କିଛି ବି ନାହିଁ। ତ ଏମିତି ହୋଇକି ଯେତେବେଳେ ଟିଟି ଆସିଲେ, ଟିଟି ସାଙ୍ଗେ ସାଙ୍ଗେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଶିରିଡ଼ି ଯାଉଛନ୍ତି ତ, ବାବା ପ୍ରା ଅଛନ୍ତି, ଆପଣ ଚିନ୍ତା କରନ୍ତୁନି, ଆଗ ଷ୍ଟେସନରେ ଡକ୍ଟର ଆସି ଆପଣଙ୍କୁ ଦେଖିବ। ସେତେବେଳକୁ ରାତି 11:30 ହୋଇଯିବଣି। ସେମିତି ତାଙ୍କ ଧର୍ମପତ୍ନୀ ବସିଛନ୍ତି, ମନେ ମନେ ବାବାଙ୍କୁ ପ୍ରାର୍ଥନା କରୁଛନ୍ତି। କୈଳାସ ବାବୁଙ୍କର ତ ଦେହରେ ଶକ୍ତି ନାହିଁ, ସିଏ ଖାଲି ପଡ଼ି ରହିଛନ୍ତି, ସେ ଯେଉଁ ଟ୍ରେନ୍ର ସିଟ୍ରେ ପଡ଼ି ରହିଛନ୍ତି। ତାଙ୍କର ପାଦରେ ବି ଜୋର୍ ନାହିଁ ଯେ ସେ ଠିଆ ହୋଇକିରି ମାନେ ଆଉ ଯାଇପାରିବେ। ସେ ସମୟରେ ଡକ୍ଟର ଆସିକି ନେକ୍ସଟ ଷ୍ଟେସନରେ ପହଞ୍ଚିଗଲେ। ଡକ୍ଟର ଆସି ଦେଖିଲେ, ସାଙ୍ଗେ ସାଙ୍ଗେ ସବୁ ଔଷଧ ଦେଇକି ଗଲେ, କହିଲେ କିଛି ଚିନ୍ତା କରନ୍ତୁନି, ଆପଣ ଶିରିଡ଼ି ଯାଉଛନ୍ତି ନା, ଆପଣଙ୍କୁ ବାବା ବହୁତ ଭଲରେ ନେଇ ପହଞ୍ଚାଇ ଦେବେ, ଡିହାଇଡ୍ରେସନ୍ ହୋଇଯାଇଛି ସେଇଥିପାଇଁ ଦୁର୍ବଳ ଲାଗୁଛି, ଆଉ ଫୁଡ୍ ପଏଜନିଂ ହୋଇଯାଇଛି କହିକି ମେଡ଼ିସିନ୍ ଦେଲେ। ସେଇଠୁ ତାଙ୍କ ଧର୍ମପତ୍ନୀଙ୍କୁ କହିଲେ, ଯଦି କିଛି କଦଳୀ ଆଉ ବ୍ରେଡ୍ ସେତିକି ରାତିରେ ଖାଇବାକୁ ଦିଅନ୍ତୁ, ସକାଳ ସହିତ ଆପଣ ଭଲ ହୋଇଯାଇଥିବେ। ଏକଥା କହିଲାରୁ ପତ୍ନୀଙ୍କର ବି ଟିକିଏ ସାହସ ଆସିଲା, ଭଗବାନଙ୍କୁ, ବାବାଙ୍କୁ ଡାକିକି ସେମାନେ ଟ୍ରେନ୍ର ସିଟ୍ରେ ଯିଏ ଯାହାର ସେଠୁ ଶୋଇଗଲେ। ମଝି ରାତିରେ ବି କୈଳାସ ବାବୁ ପୁଣି ଦୁଇଥର ଖଣ୍ଡେ ଉଠିକି ଟଏଲେଟ୍ ଯାଇଛନ୍ତି, ପୁଣି ଆସିକି ସେ ସେଇ ବେଡ଼୍ରେ ରହିଛନ୍ତି, କିନ୍ତୁ ତାଙ୍କର ଦେହରେ ଆଉ ଜମାରୁ ଶକ୍ତି ନାହିଁ। ଯେତେବେଳେ ଭୋର ହୋଇଗଲା, ତାଙ୍କର ଧର୍ମପତ୍ନୀ ଉଠିଲେ, ଉଠିକି ଯେତେବେଳେ ବ୍ରସ୍ କରିବା ପାଇଁ ଗଲେ, ସେଇଠି ଯାଇକିରି ସିଏ ପୁଣି ଥରେ ବ୍ୟସ୍ତ ହୋଇକିରି ଆଉ ଜଣେ କାହା ତାଙ୍କର ଘରର ଭାଇ ଭାଇମାନଙ୍କୁ, ଭଉଣୀଙ୍କୁ ଫୋନ୍ କରି କହୁଛନ୍ତି ଯେ ଆଙ୍କର ଏମିତି ଦେହ ଖରାପ ହୋଇଯାଇଛି, ଆମେ ଶିରିଡ଼ି ଯାଉଛୁ, ଏବେ ଟିକିଏ ଭଲ ଅଛନ୍ତି। ଡକ୍ଟର ଲଳିତ ବେହେରା ସିଏ ବି ଫୋନ୍ କରିକିରି ବାରମ୍ବାର ବୁଝୁଥାନ୍ତି ଯେ କ'ଣ ହେଲା, ଭଲ ହେଲେ କି ନାହିଁ। ସେତେବେଳକୁ ଦେଖିଲା ବେଳକୁ ଆଶ୍ଚର୍ଯ୍ୟର ଘଟଣା, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍, ଗୋଟେ ବଡ଼ ମେଡ଼ିକାଲ ମେଡ଼ିସିନ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ସେଇ କମ୍ପାର୍ଟମେଣ୍ଟ ଭିତରେ ଗୁଡ଼ାଏ ଅଛନ୍ତି। ଯେତେବେଳେ ଧର୍ମପତ୍ନୀ ତାଙ୍କର କଥା ହେଉଛନ୍ତି ଯେ ଏମିତି କୈଳାସ ବାବୁଙ୍କ ଦେହ ଖରାପ ହୋଇଯାଇଛି, ସେଇ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ସେଇ କମ୍ପାର୍ଟମେଣ୍ଟ ଭିତରେ ଅଛନ୍ତି, କ'ଣ ହେଇଛି ମ୍ୟାଡ଼ାମ କ'ଣ, ଯେତେବେଳେ ଶୁଣିଲେ ସେମାନେ ସାଙ୍ଗେ ସାଙ୍ଗେ ସବୁ ମେଡ଼ିସିନ ନେଇ ଆସି ପୁରା ପାଖରେ ବସି ରହିଲେ। କହିଲେ କିଛି ଅସୁବିଧା ହେବନି, ଆମେମାନେ ପୁରା ଅଛୁ, ଆଉ ଚିନ୍ତା କ'ଣ। ଟ୍ରେନ୍ର ଯେଉଁ ରେଲୱେର ଡକ୍ଟର ଆସି ଦେଖିକି ଯାଇଥିଲେ, ତାପରେ ଏଇ ଯେଉଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ପୁରା ପାଖେପାଖି ଆସି ବସି ରହିଲେ। ତାଙ୍କର ଯେଉଁ ଧର୍ମପତ୍ନୀଙ୍କର ବି ବହୁତ ସାହସ ଆସିଲା, କୈଳାସ ବାବୁଙ୍କର ବି ବହୁତ ସାହସ ଆସିଲା ଯେ ଆଉ କିଛି ଡର ନାହିଁ, ବୋଧହୁଏ ଆମେ ଶିରିଡ଼ିରେ ପହଞ୍ଚିଯିବା। ଯେମିତି ବାବାଙ୍କର ସାଇ ସଚେତରେ ଲେଖା ଅଛି ଯେ ତାଙ୍କ ପାଖକୁ ଯିଏ ଯାଏ, ତାଙ୍କର ମାଟିକୁ ଯିଏ ଛୁଏଁ, ତା'ର କେବେ ବି କିଛି ଅସୁବିଧା ହୁଏନି। ସବୁ ବାବା ବ୍ୟବସ୍ଥା କରାଇଦେଲେ, କୈଳାସ ବାବୁଙ୍କର ଆଉ ପେଟ କିଛି ଖରାପ ହେଲାନି। ତାପରେ ସେମାନେ ଯାଇକିରି ପୁନେରେ ଓହ୍ଲେଇଲେ। ପୁନେରେ ଓହ୍ଲେଇଲା ପରେ ସେତେବେଳକୁ ରାତି 10:11 ବେଳକୁ ଟ୍ରେନ୍ ଲାଗେ, ଷ୍ଟେସନରୁ ଓହ୍ଲେଇ ବାହାରିଲା ବେଳକୁ ସେଇଠୁ ପୁଣି ଗୋଟେ ବସ୍ କିମ୍ବା ଗାଡ଼ି ନେଇକିରି ସେମାନେ ଯିବେ ଶିରିଡ଼ିକୁ। ତ ସେତେବେଳକୁ ତାଙ୍କର ତ ଆଉ ଜୋର ନାହିଁ ଠିଆ ହେବା ପାଇଁ। ତାଙ୍କ ଧର୍ମପତ୍ନୀ କହୁଥାନ୍ତି ଯେ ଆମେ ଯାଇକି ଯେମିତି ଶିରିଡ଼ିରେ ପହଞ୍ଚିଯିବା, ଆଗ ହୋଟେଲରେ ଧୁଆଧୁଆ ହୋଇକି ରେଷ୍ଟ ନେଇଯିବ, ପେଟଟା ଏବେ ଟିକିଏ ଭଲ ଅଛି, ଆଉ ବାଟରୁ କିଛି କଦଳୀ ବ୍ରେଡ଼୍ ନେଇଯିବା, ତୁମେ ସେଇଟା ଖାଇକି ରହିବ। ଏମିତି କଥା ହେଇକି ଯେତେବେଳେ ଗୋଟେ ଗାଡ଼ି ଆସିଗଲା, ଯେଉଁ
ଯେଉଁ ଟ୍ରାଭେଲର୍ ଗାଡ଼ି ଯେଉଁଟା 16 ସିଟର୍ ଯେଉଁ 16 ଟିକିଆ ସିଟ୍ର ଯେଉଁ ଗାଡ଼ି ଥାଏ ସେଇ ଗାଡ଼ିଟି ଆସି ରାତି 11 ବେଳେ ପହଞ୍ଚିଗଲା, ସେଇଟା ଶିରିଡ଼ି ଯାଉଥାଏ। ସେଥିରେ ଅନ୍ୟମାନେ ବସିଥାନ୍ତି, 2 ଟିକିଆ ସିଟ୍ରେ କୈଳାସ ବାବୁ ଆଉ ତାଙ୍କର ମିସେସ୍ ବସିଗଲେ। ସେତିକି ବେଳେ ସେ ଯେତେବେଳେ ଶିରିଡ଼ିକୁ ରାତିରେ ସେଇ ଗାଡ଼ିଟି ଯାଉଛି, ରାତି ଶୀତ ରାତି ଏତେ ସୁନ୍ଦର, ସେଇ ଯେଉଁ ମୁହୂର୍ତ୍ତକୁ କୈଳାସ ବାବୁ ଆଜି ବି ମନେ ପକାନ୍ତି। ସେହି ସମୟରେ ଏଇ ଭଜନଟା ଲାଗିଥାଏ, ସାଇ ଦୟାଲମ୍ ସାଇ କୃପାଲମ୍ ସାଇ ଅନନ୍ତ ତ୍ରିଗୁଣ ସ୍ୱରୂପ। ସେଇ ଭଜନଟି ଲାଗିଥାଏ, ମନକୁ ଏତେ ଛୁଇଁଗଲା ସେ ଭଜନ ଦୁଇ ଜଣ ଯାକଙ୍କର। ବାବାଙ୍କୁ ସେମାନେ ତାଙ୍କ ନାମ ନେଇ ନେଇକି ଶିରିଡ଼ିରେ ପହଞ୍ଚିଗଲେ। ଶିରିଡ଼ିରେ ପହଞ୍ଚିଗଲା ପରେ ସବୁଠୁ ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ଯେମିତି କୁହନ୍ତି ତାଙ୍କର ମାଟି ଛୁଇଁଦେଲେ ସବୁ ଅସୁବିଧା ସବୁ ଦେହ କଷ୍ଟ ସବୁ ଦୁଃଖ ଦୂରେଇଯାଏ। ତାଙ୍କର ଧର୍ମପତ୍ନୀ କହିଲେ ଯେ ତମେ ଫ୍ରେଶ୍ ହେଇକି ରେଷ୍ଟ ନିଅ, ଏବେ ଯାଅନି ମନ୍ଦିର, ଆମେ ପରେ ଯିବା। କୈଳାସ ବାବୁ କହିଲେ ନା ନା ନା, ମୁଁ ଶିରିଡ଼ି ଆସିଛି, ବାବାଙ୍କ ଦର୍ଶନ ନ କରିକିରି ମୁଁ କେମିତି ରେଷ୍ଟ ନେବି, ନା ଆଗ ଗାଧୋଇ ପାଧୋଇକି ପ୍ରଥମେ ବାବାଙ୍କ ଦର୍ଶନ କରିବା, ତାପରେ ମୁଁ ରେଷ୍ଟ ନେବି, ତାପରେ ତମେ ତମର ନିଜେ ମନ୍ଦିର ଯିବ, ଆଉ ଯେଉଁ ଅଧିକା ଯେଉଁଠିକି ବି ଯିବ ତାପରେ ତମେ ଏକା ଯିବ। ତାଙ୍କର ପାଦରେ ଠିଆ ହେବାର ଶକ୍ତି ନଥାଏ, କିନ୍ତୁ କେଉଁଠୁ ତାଙ୍କର ଶକ୍ତି ଆସିଲା, ସିଏ ନିଜେ ଫ୍ରେଶ୍ ହେଇ ପୋଷାକ ପିନ୍ଧିକି ବାହାରିଲେ ମନ୍ଦିର ଯିବା ପାଇଁ। ଶିରିଡ଼ିରେ ମନ୍ଦିର 2011 ବି ବହୁତ ଭିଡ଼ ଥିଲା, ସେଠି ଯାଇକି ଲାଇନ୍ରେ ଠିଆ ହେବା ପାଇଁ କି ବଳ ନଥାଏ କି, କିନ୍ତୁ ସିଏ କହିଲେ ଯେ ତାଙ୍କୁ ତ କିଛି ବି ଜଣାପଡ଼ିଲାନି, ସେଇ ଭିଡ଼ରେ ସେଇ ଲାଇନ୍ରେ ସେ ରହିଲେ, ବାବାଙ୍କର ବହୁତ ସୁନ୍ଦର ଦର୍ଶନ କଲେ, ପୁଣି ଦର୍ଶନ ସାରି ଆସିଲେ। ତାପରେ ସିଏ ପୁରା ଦିନ ସେଇ ଡାକ୍ତର କହିବା ଅନୁସାରେ ପାଉଁରୁଟି କଦଳୀ ଖାଇକି ସେଇ ଗେଷ୍ଟ ରୁମ୍ ଗେଷ୍ଟ ହାଉସ୍ରେ ସେ ପଡ଼ି ରହିଲେ, ରେଷ୍ଟ ନେଲେ, ସନ୍ଧ୍ୟାବେଳକୁ ପୁରା ଭଲ ହୋଇଗଲେ। ତାପରେ କହିଲେ ଚାଲ ଯିବା, ଆମେ ଏଇ ଯେଉଁ ଭଜନର ସିଡ଼ିଟି ବାବାଙ୍କର କିଣିବା। ଦୁଇ ଜଣ ଯାକ ଶିରିଡ଼ିରେ ବହୁତ ସୁନ୍ଦର ଭାବରେ 2-3 ଦିନ ରହିଲେ, ଆଉ କିଛି ବି ଅସୁବିଧା ହେଇନି, ଦେହ ପୁରା ସୁସ୍ଥ ରହିଲା। ସେଇ ଯେଉଁ ଗୀତର କ୍ୟାସେଟ୍ ଯେଉଁ ସିଡ଼ି ମିଳୁଥିଲା ତାକୁ ନେଇକି ସେମାନେ ଭୁବନେଶ୍ୱର ଫେରିଲେ। ସେବେଠାରୁ ସିଏ ମନେ ମନେ ଭାବିଲେ ଯେ ତାଙ୍କ ଧର୍ମପତ୍ନୀ କ'ଣ ସବୁବେଳେ ବାବା ବାବା ହେଉଛନ୍ତି, ସେବେଠାରୁ ସିଏ ବି ସବୁ କଥାରେ ବାବାଙ୍କର ଇଚ୍ଛା, ତାଙ୍କ ଇଚ୍ଛା ବିନା ଦୁନିଆରେ କିଛି ପତ ହଲିବନି, ସିଏ ହିଁ ସବୁବେଳେ ସମସ୍ତଙ୍କୁ ସହାୟ ହୁଅନ୍ତି, ଯିଏ ପ୍ରକୃତରେ ତାଙ୍କୁ ମନ ଭିତରେ ଡାକେ। ଇଏ ହେଉଛି ଆଡ଼ଭୋକେଟ୍ କୈଳାସ କାନୁନଙ୍କର ଅନୁଭବର କଥା। ପୁଣି ଆମେ ଆଉ ଏକ ଅନୁଭବର କାହାଣୀ ନେଇକି ଆଉ ଏକ ଅଧ୍ୟାୟରେ ଆସିବା। ଆଜି ପାଇଁ ଏତିକି, ସାଇରାମ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଅଡିଓମ୍ କ୍ଲିନିକ୍ ସେଣ୍ଟର ଫର୍ ସ୍ପିଚ୍ ଆଣ୍ଡ ହିୟରିଂ, ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟର୍ ପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। ମୋବାଇଲ୍ ନମ୍ବର 8050604137 9338686804। ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।